ରାଧା ଆଉ ଗୀତା ଗୋଟେ ପରିବାରର ଦି ଭଉଣୀ ଥିଲେ। ଆଉ ରାଧା, ଯିଏକି ସାନ ଭଉଣୀ, ବହୁତ ସ୍ନେହ ଆଉ ଦୟାଳୁ ଥିଲେ। ବଡ଼ ଭଉଣୀ ପୁରା ଓଲଟା, ଚାଲାକ ଏବଂ ବୁଦ୍ଧିମାନ। ଦୁହିଁଙ୍କ କଲେଜ ସରିଲା ପରେ ବାପା ବୋଉ ଭାବିଲେ ବଡ଼ ଝିଅକୁ ବାହା କରିବା ପାଇଁ। ଗୋଟିଏ ଦିନ ଗୀତା ଆଉ ରାଧା ତାଙ୍କ ବାପା ମା ପାଖରେ ବସିଥିଲେ। ଝିଅ ଗୀତା, ମୁଁ ତମ ପାଇଁ ଗୋଟେ ଭଲ ପୁଅ ଦେଖିଛି। ତା ଫଟୋ ବି ମୋ ପାଖରେ ଅଛି ଆଉ ସେ ଦେଖିବା ପାଇଁ ବି ବହୁତ ସୁନ୍ଦର। ସେସବୁ ତ ଠିକ୍ ଅଛି ବାପା, କିନ୍ତୁ ମୁଁ ଚାହୁଁନି। ସେ ପଢ଼ିଛି କ'ଣ, ତା ପରିବାର କ'ଣ, ମୁଁ ତ ତା ବିଷୟରେ କିଛି ଜାଣିନି ନା। ଆରେ ଝିଅ, ସେ ପିଲାଟା ବ୍ୟାଙ୍କରେ ଚାକିରି କରୁଛି ଆଉ ଭଲ ଇନକମ୍ କରୁଛି। ତା ପରିବାର ବି ବହୁତ ଭଲ। ସେ ପିଲାକୁ ମୁଁ ଦେଖିଛି ଆଉ ତାକୁ ଜାଣିଛି ବି ମୁଁ। ତାହେଲେ ବାପା, ଠିକ୍ ଅଛି, ମୁଁ ବାହା ହେବା ପାଇଁ ରାଜି। ଠିକ୍ ସମୟ ଦେଖିକି ଗୀତାର ବାହାଘର କରାହେଇଗଲା, କାରଣ ଗୀତା ହେଉଛି ଘରର ବଡ଼ ଝିଅ। ବାପା ଚାହୁଁନଥିଲେ ବାହାଘରରେ କିଛି କମି ରହୁ। ବଡ଼ ଧୁମଧାମ ସହିତ ବାହାଘର କରାଗଲା। ଗୋଟିଏ ଦିନ ବାପା ଏମିତି ଘରେ ବସିଥିଲେ ଆଉ ଭାବୁଥିଲେ। ମୋ ସାନ ଝିଅ ରାଧା, ତାର ବି ତ ବାହାଘର ଟାଇମ୍ ଆସିଲାଣି। ଶୁଣୁନ, ମୁଁ ରାଧା ପାଇଁ ବି ଗୋଟେ ଭଲ ପୁଅ ଦେଖିଛି। ଗୀତାଙ୍କ ପରିବାର ଏତିକି ବଡ଼ ଲୋକ ତ ନାହିଁ, କିନ୍ତୁ ସହରରେ ତାଙ୍କର ଗୋଟେ ଘର ଅଛି ଓ ତାଙ୍କର ଗୋଟେ କିରାନୀ ଦୋକାନ ଅଛି। ସବୁ ଠିକ୍ ହେଲେ ଆମ ଝିଅ ରାଧା ଖୁସିରେ ରହିବ ତ? ହଁ, କ'ଣ ପାଇଁ ଖୁସିରେ ରହିବନି? ମୁଁ ବି ତ ଚାହୁଁଥିଲି ଗୀତା ଭଳି ତାର ବି ବାହାଘର ବଡ଼ ଧୁମଧାମରେ କରିବି, କିନ୍ତୁ କ'ଣ କରିବି, ପଇସାର ବଡ଼ ସମସ୍ୟା। କେତେ ବଡ଼ ବଡ଼ ଘରରେ ପ୍ରସ୍ତାବ ଦେଖିଲି ମୁଁ ତା ପାଇଁ, କିନ୍ତୁ କେଉଁ ଜାଗାରେ ବି ଠିକ୍ ହେଇପାରିଲାନି। ଠିକ୍ ସେହି ସମୟରେ ରାଧା ଆସି ପହଞ୍ଚିଲା ଆଉ ବାପା ମାଆଙ୍କୁ କହିଲା, ବାପା, ତମେ ଯେଉଁଠି ବି ମୋ ବାହାଘର କର, ମୁଁ ବାହାଘରରେ ଖୁସି। ମୋତେ କିଛି ଦରକାର ନାହିଁ। ମୋତେ ଖାଲି ଆପଣଙ୍କର ଆଶୀର୍ବାଦ ଦରକାର। ଝିଅ କଥା ଶୁଣି ବାପା ବହୁତ ଖୁସି। ତାପରେ ଛୋଟ ଝିଅର ବି ବାହାଘର କରାହେଇଗଲା ଆଉ ବାହାଘର ସିଧା ସାଧାରେ ସମ୍ପୂର୍ଣ୍ଣ ହେଲା। ରାଧାଙ୍କ ପରିବାରରେ ତାଙ୍କ ଶାଶୁ ମା ଏକା ରହୁଥିଲେ ଆଉ ସବୁବେଳେ ତାଙ୍କ ଦେହ ଖରାପ ହେଉଥିଲା। ରାଧା ଆସିକି ଘରର ସବୁ ଜିମ୍ମେଦାରୀ ସମ୍ଭାଳି ନେଲା। ଦେଖିକି ଶାଶୁ ବହୁତ ଖୁସି। ରାଧା ଦିନ ରାତି ଘରର କାମ କରନ୍ତି ଆଉ ଟାଇମ୍ ମିଳିଲେ ଦୋକାନକୁ ଯାଆନ୍ତି ଆଉ ଦୋକାନରେ ବି କିଛି କାମ କରନ୍ତି। ସେପଟେ ଗୀତାର ଲାଇଫ୍ ବହୁତ ଆରାମରେ ଚାଲିଥିଲା। କେବେ ସପିଂ ତ କେବେ ପାର୍ଟି, ଏମିତି ହିଁ ଦିନ ବିତି ଚାଲିଲା। କିଛି ଦିନ ପରେ ରାଧା ଆଉ ତାଙ୍କ ହଜବେଣ୍ଡ ଦୋକାନରେ ଥିଲେ। ସେହି ସମୟରେ ଏକ କାର୍ ଆସିଲା। କାର୍ ଭିତରୁ ଗୀତା ଆଉ ତାଙ୍କ ହଜବେଣ୍ଡ ହାତରେ ମିଠା ଡବା ନେଇ ରାଧା ପାଖକୁ ଗଲେ ଆଉ ରାଧାଙ୍କୁ ମିଠାର ଡବା ଦେଲେ। ଆଉ ଗୀତା କହିଲା, ତୋ ଜିଜୁ ଆଜି ନୂଆ କାର୍ ଆଣିଲେ, 20 ଲକ୍ଷ ଟଙ୍କାର କାର୍। ମୁଁ ଭାବିଲି ଏଇ ଖୁସଖବରି ତମକୁ ବି ଜଣେଇଦେବି। ମୂଳ କଥା ହେଉଛି, ଗୀତା ରାଧାଙ୍କୁ ଜଳେଇବା ପାଇଁ ସେ କାର୍ ଦେଖିବା ପାଇଁ ଆସିଥିଲା, କିନ୍ତୁ ସିଧା ସାଧା ରାଧା ତା ଚାଲକୁ କିଛି ବୁଝିପାରିନଥିଲା। କିନ୍ତୁ ରାଧାର ସ୍ୱାମୀ ଗୀତାର ଚାଲକୁ ବୁଝିଥିଲେ। ତମ ଭଉଣୀ ଗୀତା ଏଠି ମିଠା ଦେବା ପାଇଁ ଆସିନଥିଲା, ସେ ଆସିଥିଲା ଆମକୁ ଜଳେଇବା ପାଇଁ। କାରଣ ସେ ଜାଣିଛି ନା, ଆମର ହେସିୟତ ନାହିଁ କାର୍ କିଣିବା ପାଇଁ। ସେଥିପାଇଁ ସେ ଆସିଲେ ଆଉ କାର୍ ଦେଖିକି ଗଲେ। ଆଉ ରାଧା କହିଲା, ସେମିତି କିଛି ନାହିଁ, ତମେ ଭୁଲ ବୁଝିଛ। ସେମିତି ହିଁ କଥା। ଗୀତା ଜାଣିଛି ନା, ମୁଁ ସାମାନ୍ୟ କିରାନୀ ଦୋକାନ, ମୁଁ କେବେ ବି କାର୍ କିଣିପାରିବିନି। ଆଉ ତା ହଜବେଣ୍ଡ ତ ଗୋଟେ ବ୍ୟାଙ୍କ ମ୍ୟାନେଜର। ତାଙ୍କ କଥା ଶୁଣି ରାଧା କହିଲା, ଆରେ, କିଏ କହିଲା ତମକୁ ତମେ କାର୍ କିଣିପାରିବନି? ଆଉ ମୋର କାର୍ କ'ଣ ହେବ? ତମେ ମୋ ସାଥିରେ ଥିଲେ ମୋତେ ଆଉ କିଛି ଦରକାର ନାହିଁ। ମୋତେ ଲାଗିବ ଯେମିତି ପୁରା ଦୁନିଆଟା ମୋ ପାଖରେ ଅଛି। ତମେ ସବୁବେଳେ ମୋ ସାଥିରେ ଥାଅ, ସେଟା ହିଁ ମୋର ସବୁକିଛି। ଆଉ ମୋତେ କିଛି ବି ଦରକାର ନାହିଁ। ତମେ ମୋ ସାଥିରେ ଥିଲେ ଗୋଟିଏ କାର୍ କ'ଣ, ଆମେ 10ଟା କାର୍ ବି କିଣିବା।